ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମୋ ଗାଁକୁ ତୁମକୁ ସ୍ୱାଗତ କରୁଛି। ଏତେ ବର୍ଷ ହେଲା ମେଟ୍ରୋ ସିଟିରେ ରହିଆସିବା ପରେ ଯେତେବେଳେ ମୁଁ ଗାଁକୁ ଆସେ, ମୋତେ ଲାଗେ ଯେମିତିକି ମୁଁ ପଛକୁ ପଳେଇ ଆସିଛି। ଆଉ ସତ କହିବି ତ, ଏଇଟା ମୋର ସବୁଠୁ ବେଷ୍ଟ ଅନୁଭୂତି ଥାଏ ବର୍ଷ ଯାକର, ଯେତେବେଳେ ମୁଁ ମୋ ଗାଁକୁ ଆସେ। ସହରରେ ସବୁକିଛି ଦ୍ରୁତ ଗତିରେ ଚାଲେ। ସମସ୍ତେ ଦୌଡ଼ୁଛନ୍ତି ନିଜର ସ୍ୱପ୍ନ ପାଇଁ, ଲକ୍ଷ୍ୟ ପାଇଁ, ନିଜେ ଚାହୁଁଥିବା ଜୀବନ ପାଇଁ। କିନ୍ତୁ ଏଠାରେ ଜୀବନ ଧୀରେ ଚାଲେ। ଏଠି ସବୁ ମୁହୂର୍ତ୍ତ ଗୁଡ଼ା ଏମିତି କଟିଯାଏନି, ସବୁ ମୁହୂର୍ତ୍ତ ଗୁଡ଼ା ଫିଲ୍ ହୁଏ। ଏଠି ଟଙ୍କା ଠାରୁ ସମ୍ପର୍କ ଅଧିକ ମୂଲ୍ୟବାନ। ଲୋକ ପ୍ରଥମେ ଲୋକମାନଙ୍କ ପାଇଁ ଠିଆ ହୁଅନ୍ତି, ଅନ୍ୟ ସବୁ ପରେ। ଏଠାରେ ଲୋକମାନେ ଯେମିତି ଭଲ ପାଆନ୍ତି, ଯେମିତି ସ୍ନେହ କରନ୍ତି, ବଡ଼ମାନଙ୍କୁ ଯେମିତି ଆଦର କରନ୍ତି, ସେଇଟା ଆଜିକାଲି ଦୁନିଆରେ ଦେଖିବା ବହୁତ ନିଆରା। ମୁଁ କହୁନି କି ସହର ଜୀବନ ଭୁଲ ବୋଲି। ସେଠାରେ ଆମେ ବହୁତ ଜିନିଷ ଶିଖିବାକୁ ପାଉ। କିନ୍ତୁ ଏହି ଜାଗା ମୋତେ ମନେ ପକାଏ ଯେ ଜୀବନର ଅର୍ଥ କ'ଣ। ଆଉ ମୁଁ ବହୁତ ଖୁସି ଯେ ମୋତେ ଦୁଇଟା ଯାକ ଲାଇଫ୍ ଜିଇବାକୁ ମିଳୁଛି। ଆଉ ମୁଁ ଜାଣିନି କେତେ ବର୍ଷ ସହରରେ ରହିବି, କିନ୍ତୁ ଗୋଟେ କଥା ନିଶ୍ଚିତ କହିବି କି ମୁଁ ପ୍ରଥମେ ମୋ ଗାଁର ଝିଅ ଆଉ ପରେ ସହରର।